ମୁଁ ସର୍ବେଶ୍ୱର ବେହେରା, ଈଶ୍ୱରପୁର ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡ଼ର ଲୋକ। ମୁଁ ବାଉରିପଦାକୁ ପିଏସ୍ ମେମ୍ବର ଭାବରେ ଆସିଛି। ମୋତେ ବାଉରିପଦାର ଯେତେ ଯାହା ଅଧୁରା କାମ ସବୁ ଅଛି ସେ କାମକୁ ପରିପୂର୍ଣ୍ଣ କରିବି। ଆଉ ବାଉରିପଦାର ଆଉ ଗୋଟିଏ ମୁଖ୍ୟ ଜିନିଷ ଯେଉଁଟା ଅଛି, ସେ ମୁଖ୍ୟ ସ୍ରୋତରେ ଯେଉଁମାନଙ୍କୁ ନିଆଯାଇଛି ସେଇ ସ୍ରୋତଟାକୁ ଆଉ ଥରେ ତ୍ୱରାନ୍ୱିତ ହେବ। ବାଉରିପଦାର ତ ନୂଆ କଥା ନୁହେଁ, ବାହାର ପଞ୍ଚାୟତ ଲୋକ ଛିଡ଼ା ହେବା। ଏକ୍ଜିଷ୍ଟିଂ ଯିଏ ପିଏସ୍ ମେମ୍ବର ଅଛନ୍ତି ସିଏ ତ ଅଡ଼ା ଲୋକ, ୟା ପୂର୍ବରୁ ଯିଏ ଥିଲେ ସିଏ ବି ମାର୍କଣା ଲୋକ ଥିଲେ। ତାପରେ ମୋର ଏଠି ସମର୍ଥକ ଅଛନ୍ତି, ମୋର ବନ୍ଧୁମାନେ ଅଛନ୍ତି, ଯେଉଁମାନେ ମୋତେ ନିମନ୍ତ୍ରଣ କଲେ ଯେ ଆପଣ ଏଠିକି ଆସନ୍ତୁ, ଏଇଠି ଇଲେକ୍ସନ୍ ଲଢ଼ନ୍ତୁ। ଏଇଥିପାଇଁ ଲଢ଼ୁଥିଲି ମୁଁ, 2-2 ଥର ଜିଲ୍ଲା ପରିଷଦ ଲଢ଼ିକି ବହୁତ କମ୍ ବ୍ୟବଧାନରେ ହାରିଛି। ଆଉ ସବୁଠାରୁ ବାଉରିପଦା ପଞ୍ଚାୟତରେ ମୁଁ 112 ଖଣ୍ଡ ଭୋଟରେ ହାରିଥିଲି। ସେଥିପାଇଁ ମୋର ବନ୍ଧୁମାନେ, ମୋ ଯୁବଗୋଷ୍ଠୀମାନେ ମୋତେ ନିମନ୍ତ୍ରଣ କରିଛନ୍ତି ଆଉ ଡାକିଛନ୍ତି, ଆମେ ଜିତିବା ପାଇଁ ଆସିଛୁ। ଆମେ ଲଢ଼ିବା ପାଇଁ ଲଢ଼ୁନୁ, ଆମେ ଜିତିବା ପାଇଁ ଲଢ଼ୁଛୁ। ତେଣୁ ମୋ ସାଙ୍ଗରେ ବହୁତ ଲୋକ ମୋତେ ବହୁତ କଥା କହିଲେ, ତୁମେ ସମ୍ୟକ ଯିଏ ଅଛନ୍ତି, ଯିଏ ପିଏସ୍ ମେମ୍ବର ମୋ ସାଙ୍ଗରେ ଲଢ଼ିବେ, ତାଙ୍କ ପାଖରେ କେମିତି ଲଢ଼ିବ? ମୁଁ କହିଲି ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 97 ମସିହାର ଗୋଟେ ପିଏସ୍ ମେମ୍ବର ଭାରତୀୟ ଜନତା ପାର୍ଟି ଦେଇଥିଲା, ଯେଉଁଟାକି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଇତିହାସ। ଏ ଇତିହାସ ଓଡ଼ିଶା ସାରା କେଉଁଠି ହେଇନି। ଆଉ ପ୍ରଥମ ସେଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ସେଇ ଯେଉଁ ପଞ୍ଚାୟତରେ ଯିଏ ପିଏସ୍ ମେମ୍ବର ଥିଲେ ସିଏ ମୋ ସାଙ୍ଗରେ ଅଛନ୍ତି। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଅଛି, ଭାରତୀୟ ଜନତା ପାର୍ଟି ମୋତେ ଆଶା ରଖିକି ଏଠି ପଠେଇଛି, ଆଉ ମୁଁ ଜିତିବି, 100% ମୁଁ ଜିତିବି।